ବୋଉ ମୁଁ କଣ କହୁଥିଲି କି ପିଲାମାନଙ୍କର ତ ପରୀକ୍ଷା ସରିଗଲାଣି ଆମେ ବାପ ଘରୁ ଯାଇ 5-6 ଦିନ ବୁଲି ଆସନ୍ତୁ। କିନ୍ତୁ ତୁ ପଳେଇଲେ ଘର କାମ କରିବୁ କି? ଏଇ ବୟସରେ ମୋ ଘରେ ଘର କାମ ହବନି। ବାପ ଘର ଗଲେ ତ ବାପ ଘରେ ପଇସା ସାରିବୁ, ଏଠି ମୋ ପୁଅରେ ହିଁ ପଇସା ସାରିବୁ। ତାଠୁ ଭଲ ଘରୁ ନ ଯାଇକି ଏଇଠି ରହ, ମାନେ ସଞ୍ଚୟ କର, ଯିବା ଆବଶ୍ୟକ ନାହିଁ। ହଉ ବୋଉ ମୋ ପୁଅକୁ କହିଛି ସେ ଆସିଲା ବେଳକୁ ଝିଅକୁ ସାଙ୍ଗରେ ଆଣିକି ଆସିବ। ତାକୁ ଟିକେ ଫୋନ କରିକି କହିଦେଲୁ ରେଡି ହେଇକି ଥିବ। ଠିକ ଅଛି ବୋଉ, ମୁଁ ଏବେ ସାଙ୍ଗେ ସାଙ୍ଗେ ଫୋନ କରିକି ତାଙ୍କୁ କହିଦଉଛି। ହ୍ୟାଲୋ, କାହିଁକି ଅଯଥାରେ ଛୁଟିରେ ଆମ ଘରକୁ ଆସିବ କହିଲ? ଏଠି ତ ବାପା ଭାଇଙ୍କର ପଇସା ସାରିବ, ସେଠି ତମ ସ୍ୱାମୀର ବି ପଇସା ସାରିବ। ତମେ ଓଲଟି ସେଇ ପଇସାକୁ ସଞ୍ଚୟ କରିଦିଅ, ତମ ପୁଅ ପାଇଁ ଭବିଷ୍ୟତରେ କାମରେ ଆସିବ। ହେଲା, ଆସିବା କିଛି ଆବଶ୍ୟକତା ନାହିଁ। ବୋଉ ମୁଁ ଠିକ କହିଲି ନା? ଏତେ ଚିଲିଚିଲି ହସ ନା, ଯାହା ବାହାରିବୁ ବାପ ଘରକୁ ଯିବୁ। ଆମ ଝିଅକୁ ବି ଆସିବାକୁ ଦେ। ମତେ ପୁଣି ଛାଡିବେନି କହିଲେ।